ତେବେ ବି ତୁ ଆଇଁଷ ହାତ ଚାରିଆଡ଼େ କର ନା, ଖାଇ ସାରିକି ଡାଇରେକ୍ଟ ହାତ ଧୁଏ। ଏଇଟା ସୁଇଟା ଛୁଁ ନା। କ'ଣ ଖାଉଛୁ, କ'ଣ ଖାଉଛୁ? ପେପର ଅଣ୍ଡା। ପେପର ଅଣ୍ଡା ଭଲ ଲାଗୁଛି। ଖା ଖାବେ କି ଖା। କାଇଁ କିଏ ଫାଷ୍ଟ ହବ, ତିଥି ଫାଷ୍ଟ ନା ଗୁଲୁ ଫାଷ୍ଟ? ପକା ପକି ଚାରିଆଡ଼େ ନାହିଁ, ସେଇଠି ସେଇଠି ଖାଇବ ହେଲା। ଧୀରେ ଧୀରେ ଚୋବେଇ ଚୋବେଇ ତଣ୍ଟି ଲାଗିବ। ବେଗି ଫାଷ୍ଟ ଫାଷ୍ଟ ଖାଇଦିଅ। ଦି ହାତ ନାହିଁ, ଦି ହାତ ନାହିଁ ଲୋ ତିଥି, ଗୋଟେ ହାତରେ ଖା, ହାତ ଧୋଇବୁ। ହଁ ସେମିତି ସେମିତି ଖା। ହଁ ଖଣ୍ଡ କରେ ନା, ତୁ ଧୀରେ ଚୋବେଇ ଚୋବେଇ ଖା ଗୁଲୁ, ଚୋବେଇ ଚୋବେଇ। ସେ ଚୋବେଇ ଖାଉଛି ମା। ପେପର ଅଣ୍ଡାଟା କାହିଁ କହେ, ତା ପଛରେ ଗୋଟେ ରିଜନ୍ ଅଛି। ଆକ୍ଚୁଆଲି ଗୋଟେ ଥର ବରହମପୁରରେ ଏଗ୍ ରୋଲ୍ ଖାଉଥିଲୁ ଆମେ ଦୁଇ ଜଣ, ମୋ ସାନ ଭଉଣୀର ମୋର। ତ ଗୁଲୁକ୍ ଫାଷ୍ଟ ଯାଚିବାରୁ ସେ ନାଇଁ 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 କଲା। ଲାଷ୍ଟକୁ ଗୋଟେ ବାଇଟ୍ ଥିଲା, ମୁଁ ବାଧ୍ୟ କରି ତାକୁ ଖୁଆଇଲି। ତାକୁ ବହୁତ ପସନ୍ଦ ଆସିଲା, ସେ ଆଉ ଗୋଟେ ଖାଇବି କହିଲା। ତ ତା ପାଇଁ ଆମେ ଆଉ ଗୋଟେ ଅର୍ଡ଼ର କଲୁ। ତା'ପରେ ସେ କହିଲା କି ମୁଁ ପେପର ଅଣ୍ଡା ଖାଇବି, ପେପର ଅଣ୍ଡା, ଯେହେତୁ ପେପର ବାହାରେ ବାହାରେ ତା'ର ପେପର ରୋଲ୍ ହୋଇଥାଏ। ତ ସିଏ ଭାବିଲା କ'ଣଟା ଏଇଟା ପଚାରିଲା। ମୁଁ କହିଲି ଅଣ୍ଡା ତ ପେପରରେ କାହିଁକି ଗୁଡ଼ା ହେଇଛି, ମୁଁ କହିଲି ରୋଲ୍ଟା ତ ଗୁଡ଼ା ହେଇଛି। ତ ସିଏ ଟିକେ ସେତେବେଳେ ବେଶୀ ଛୋଟ ଥିଲା, 3-4 ବର୍ଷ ତଳେ। ତ ତାକୁ କ'ଣ ବୁଝିଲା କେଜାଣି, ସେବୁଠୁ ସେ ଅଣ୍ଡାକୁ ନାଁ ଦେଲେ, ମାନେ ରୋଲ୍କୁ ନାଁ ଦେଇଦେଲା ପେପର ଅଣ୍ଡା। ତ ସେବୁଠୁ ପେପର ଅଣ୍ଡାଟା ତାକୁ ଟିକେ ବେଶୀ ପସନ୍ଦ, ମାନେ ରୋଲ୍ଟା ଟିକେ ବେଶୀ ପସନ୍ଦ ଖାଏ। ସିଏ ବହୁତ ଦିନ ହେଲାଣି ଖାଇନଥିଲା, 6-8 ମାସ ହେଇଯାଇଥିବ ଖାଇନଥିଲା। ନା ନାଇଁ, ଲାଷ୍ଟ ଟାଇମ୍ ଖାଇଥିଲା ରେଷ୍ଟୁରାଣ୍ଟରେ ହେଇଥିଲା, କୁମାରପୁନେଇ ଆମେ ଯେଉଁ ଯାଇଥିଲୁ ରେଷ୍ଟୁରାଣ୍ଟ ବାହାରକୁ, ସେଇଠି ଖାଇଥିଲା ରୋଲ୍। କିନ୍ତୁ ଘରେ ବହୁତ 6-8 ମାସ ହେଲାଣି ଖାଇନଥିଲା। ଲାଷ୍ଟ ଟାଇମ୍ ବୋଧେ ଖାଇଥିଲା, ହଁ ଏପ୍ରିଲ ମେରେ ଖାଇଥିଲା, ଯେତେବେଳେ ଓ ମାସ ଥିଲେ ସେତେବେଳେ ହେଇଥିଲା, ଆଉ ହେଇନଥିଲା। ତ ସେ ଖାଇନଥିଲା, ଆଜି ଫାଇନାଲି ସେ ଖାଇଲା। ଫିନିସ୍ ହେଲା, ହାତ ଧୋଇବ, ପାଟି ଧୋଇବ ଭଲରେ, ଢୁକି ସାର, ହାତ ଧୋ, ହାତ ପାଟି ଧୋଇବ। ତ ଗୁଲେଇଟା ସିମ୍ପଲି ବହୁତ ଭଲରେ ଖାଇଦିଏ, ଚିକ୍ ଚିକ୍ କରେନି, କିଛି କିଛି କରେନି, କାରଣ ତାକୁ ପସନ୍ଦ ହେଇଛି ଜିନିଷଟା। ତ ଚାଲନ୍ତୁ ଯିବା। ହାଏ ଫ୍ରେଣ୍ଡସ୍, ଆଜି ହେଉଛି ସାଟର୍ଡ଼େ ନାଇଟ୍, ଯେହେତୁ ଏଇଠି ବସିକି ଖାଉଛନ୍ତି। ମୁଁ ରୁଟି କରିବା ଏବେ ସରିଲା, କାଲି ପରେ ମୁଁ ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, କାରଣ ଗୁଲୁକୁ ଭଲ ଲାଗୁନଥିଲା। କାଲି ହଠାତ୍ ସିଏ ମାନେ ମୁଁ ତାକୁ ସେ ଖାଇସାରିଲା, ଆମ୍ଲେଟ୍ ଖାଇଲା, ତା'ପରେ ହୋମୱାର୍କ ଲେଖିଲା, ହୋମୱାର୍କ ଅଧା ଲେଖିଛି, ସେ ଶୋଇବି ଶୋଇବି କହିଲା, ମାନେ ହଁ ବୋଧେ ଥକି ଯାଇଥିବ ଟିକେ ସମୟ, ଶୋଉ ଉଠିଲେ ଯାଇକି, ତା'ପରେ ନହେଲେ ପଢ଼ିବ କି ଖେଳିବ କି ଯାହା ବି କିଛି ବୋଲି ମୁଁ ତାକୁ ଟିକେ ଶୋଇବାକୁ ଛାଡ଼ିଦେଲି। ତା'ପରେ ଶୋଇବାକୁ ଛାଡ଼ିକି ମୁଁ ଅନ୍ୟ ମୋର ଘର କାମ ଥିଲା, ଘର କାମ ସାରିଲି, ତା'ପରେ 5:30 ହେଇଥିବ ଗୁଲୁକୁ ଉଠେଇଲି, ମାଆ ଉଠି ପଡ଼େ, ସନ୍ଧ୍ୟା ହେଲାଣି, ଥଣ୍ଡା ହେଇଯିବ। ଗହରୁ ସେ ଉଠିଲା, ଉଠି ସାରିକି କିଛି ସମୟ ବସିଲା, ତା'ପରେ ସେ ଆଉ ଖେଳିଲାନି କି ତା ସାଙ୍ଗମାନେ ହେଲେ ଆସିଥିଲେ ଖେଳିବାକୁ ଗଲାନି ହେଲେ, ମୁଁ ହେଲେ କ'ଣ ଖେଳିବାକୁ ଯାଉନି। ତା'ପରେ କିଛି ସମୟ ମୁଁ ପରିବା କାଟୁଥିଲି, ସେ ଆସି କହିଲା ମାଆ ମୋତେ ଜ୍ୱର ଆସିଲାଣି। ମୁଁ କହିଲି ନାଇଁ ମାଆ, ଛି ଏମିତି କହିବାର ନାହିଁ ବୋଲି କହିଲି ତାକୁ। ତା'ପରେ ମୁଁ ତାକୁ ଚେକ୍ କରିନି, ହେଲେ ମୁଁ ପରିବା କାଟୁଥିଲି, ଯେହେତୁ ପରିବା ହାତ ହେଇଥିଲି, କାଳେ କୁଣ୍ଡେଇ ହେବ ବୋଲି ମୁଁ ତାକୁ ଆଉ ଚେକ୍ କରିନି, ଏମିତି କହିବାର ନାହିଁ, ତୁମେ ଯାଅ ଖେଳୁଥ ଟିକେ, ତା'ପରେ ମୁଁ ତୁମକୁ ପାଠ ପଢ଼େଇଦେବି କହିଲି। ତ ସେ ହଁ କହିକି ତଳକୁ ପଳେଇଲା, ତଳକୁ ଗଲା ପରେ ଟିଭି ଦେଖୁଥିଲା, ତା'ପରେ କିଛି ସମୟ ପରେ ତଳେ ମୁଁ ଯାଇ ଚେକ୍ କଲି, ତାକୁ ପୁରା ହାଇ ଟେମ୍ପରେଚର୍ ଥିଲା। ତ ଯେହେତୁ ଭାଇରାଲ୍ ଚାଲିଛି, ଭାଇରାଲ୍ ହିଁ ଚେକ୍ କରିବାରୁ ଭାଇରାଲ୍ ଫିଭର୍ ହିଁ ଅଛି, ତେଣୁକରି ତାକୁ ଆଜି ଆଉ ସ୍କୁଲ୍ ଛାଡ଼ିଲିନି, କାରଣ ଦେହ ଭଲ ନାହିଁ। ସେଥିରେ ଆହୁରି ସ୍କୁଲ୍ ଛାଡ଼ିବି ମାନେ ଇନଫେକ୍ସନ୍ଟା ଯଦି ବଢ଼ିଯିବ ଆହୁରି ଅଧିକ ଦିନ ବି ରହିପାରେ, ତେଣୁକରି ତାକୁ ଆଉ ଛାଡ଼ିଲିନି। ହଁ ହଁ ପାପା ଖାଇସାରିଲେ, ପାପା ଗୁଲୁକୁ ପୁଣି ହେଲ୍ପ କରିଦେବ ଟିକେ ମଟର ଛଡ଼େଇବାରେ, ଗୁଲୁକୁ ଏଇଠି ମଟର ଛଡ଼େଇବାରେ ମୁଁ ଲଗେଇ ଦେଇଛି, ସେ ଜଷ୍ଟ ଏବେ ଖାଇବା ସରିଲା, ସେ ଶୋଇପଡ଼ିବି ହଉଥିବା, ତେଣୁକରି ମୁଁ ତାକୁ ଟିକେ ଡିଷ୍ଟ୍ରାକ୍ଟ କରିବା ପାଇଁ ଏଇଠି ମଟର ଛଡ଼େଇବାକୁ ବସେଇ ଦେଇଛି। ଆଉ ଶୀତ ଦିନେ ତାକୁ ତାକୁ ଆଜି ଟିକେ ଭଲ ବି ଲାଗୁଛି, ନଚେତ ସେ ଖଟରେ ଶୋଇରହିଲେ ତାକୁ ଆଉ ଟିକେ ମାନ୍ଦା ଲାଗିବ। ହଁ ମା, ତଣ୍ଟି କେମିତି ଲାଗିଲାଣି, ଗାର୍ଗଲ୍ କରିବ, ଲୁଣ ପାଣି ଗରମ ପାଣି ଗର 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 କରିବ? ହଉ ମୁଁ ବନେଇ ଦଉଛି। ତ ଗୁଲୁ ଏଇଠି ବସିକିରି ମଟର
ନାଇଁ ତମେ ଆସୁନ ଏପଟେ, ଏଠି ମଟର ଛଡ଼ଉଛି, ଶୀତ ଦିନ ହେଉଛି, ଏଇଟା ବେଷ୍ଟ କାମ ତାକୁ ଏଙ୍ଗେଜ୍ ରଖିବା ପାଇଁ, ତାକୁ ଏଇଟା ପସନ୍ଦ ବି। ଆଉ ଟାଇମ୍ ଯଦି ତାର ଟିକେ ପାସ୍ କରିବାର ଅଛି ମାନେ ୱେଷ୍ଟ କରିବାର ଅଛି, ତାକୁ ଏଇ କାମରେ ଲଗେଇଦେବ। ସେ ଶୋଇ ପଡ଼ିଥାନ୍ତା, ମେଡ଼ିସିନ ଆଉ ଖାଇନଥାନ୍ତା ଆଉ ଟିକେ, ତେଣୁ କରି ମୁଁ ତାକୁ ଏଇଠି ବସେଇ ଦେଇଛି ମଟର ଛଡ଼ିବାକୁ। ତା ପାପାକୁ ସେ ଡାକୁଛି, ପାପା ଆସ ହେଲ୍ପ କରିବା, ମୋତେ ମିଶିକି କରିବା, କିନ୍ତୁ ତା ପାପାକୁ ଏତେ ଶୀତ ସେ ରୁମ୍ରୁ ବାହାରୁନାହାନ୍ତି। ତ ଗୁଲୁ ମଟର ସହିତ ଗିନା ସହିତ ଧରିକି ଯାଉଛି ପାପା ପାଖକୁ। କେତେ କାମ କରାଉଛନ୍ତି ନାଇଁ କିଲୋ ଧନ, ଗୁଲୁ ଧରିକି ଯାଉଛି ପାପା ପାଖକୁ। ଆଉ ଏବେ ଏଠି ପାପା ବେଟି ବସିକିରି ମଟର ଛଡ଼େଇବେ, କାରଣ ଏଇଟା ବହୁତ ମାନେ ମଟର ଛଡ଼େଇର ବହୁତ ଗୁଡ଼ିଏ ଟାଇମ୍ ୱେଷ୍ଟ ହୁଏ। ତ ଏଇ ଟାଇମ୍ରେ ପାପା ଝିଅ ଫ୍ରି ଥାନ୍ତି, ତାଙ୍କ ଦୁଇ ଜଣଙ୍କୁ ଲଗେଇଦିଏ ତା ପର ଦିନର ସବୁ ମଟର ଛଡ଼େଇବା ପାଇଁ। ତାଙ୍କେ ଦୁଇ ଜଣ ଏଇଠି ବସିକି ମଟର ଛଡ଼େଇବେ। କେଉଁଠି ରଖିବୁ ଚୋପା? ଆଉ ଚୋପା ପାଇଁ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା କୋଉଠୁ ଆଣିବି? ତ ଆଙ୍କେ ମଟର ଛଡ଼ାନ୍ତୁ, ମୁଁ ସେଥି ଭିତରେ ଖାଇକିରି ବାସନ ଟିକେ ଟିକେ ପଡ଼ିଛି ମାଜି ଦେଇକିରି ଆସୁଛି, ତାପରେ କଥା ହେବା। ମଟରକୁ କଣ କହନ୍ତି ମାମା ଇଂଲିଶରେ? କଣ କହିଲ? ମଟରକୁ ଇଂଲିଶରେ କଣ କହନ୍ତି? ପି। ସ୍ପେଲିଂ? ପି ଏ ପି ଏ ପି। ଭେରି ଗୁଡ୍, କ୍ୟାରି ଅନ୍, ଜଲ୍ଦି ଜଲ୍ଦି ଛଡ଼େଇ ଦିଅ। ପାପା ଛଡ଼ା, ମୋବାଇଲ ଦେଖୁଛନ୍ତି ମା ବାପା, ମୋବାଇଲ ଦେଖୁଛନ୍ତି। ଦେଖ କେତେ ବଢିଆରେ ସେ ଛଡ଼ଉଛି, ୱାଓ। ଗୁଲୁ ଫାଷ୍ଟ ହେଇଯାଉଛି ତ ପାପାଠୁ, ପାପା ଲାଷ୍ଟ ନା ଗୁଲୁ ଫାଷ୍ଟ ନା? ଓକେ କ୍ୟାରି ଅନ୍, ମୁଁ ଯାଉଛି ଖାଇକି ଆସିବି ହେଲା। ସୋ ବର୍ତ୍ତମାନ ସେ ପାପା ଝିଅ ଆହୁରି ମଟର ଛଡ଼ା ଲାଗିଛନ୍ତି, ମୋର ଖାଇବା ପିଇବା ସରିଲା, ବାସନ ଅଳ୍ପ ପଡ଼ିଛି, ମାଜି ଧୋ କରିଦେବି। କାଲି ରାତିରେ ଗୁଲୁ ତ ଭଲ ଲାଗୁନଥିଲା, ସେଥିପାଇଁ ଦିନ ଯାକ ଆଉ କିଛି କରିପାରିନଥିଲି, ବହୁତ ଥଣ୍ଡା। ତମେ ଗାର୍ଗିଲ୍ କରିକି ଯାଇକି ତ ଆଉ ଦିନ ଯାକ କିଛି କରିପାରିଲିନି, ପହରଦିନ ବି ଅଳସୁଆ ହେଇକି କରିନଥିଲି, ପିଠାପଣା ଯନ୍ତୁଣି ଖରାପ ହେଇଯିବ କହିକିରି ଆଜି ଆଉ ଥରେ କାଲି ରାତିରେ ହିଁ ଗୁଲୁ ଶୋଇଲା ପରେ ଦଶଟା ଅଧେ ପରେ ମେଡ଼ିସିନ ଦେଇକି ତାକୁ ଶୋଇଲି, ତାପରେ ବସିକି କରିଲି କାକେରା ଆଉ ଚନ୍ଦ୍ରକାନ୍ତି, କେତେ ଗୁଡ଼ାଏ ହେଇଥିଲା କିନ୍ତୁ ସରିଗଲାଣି। ଏମିତି ହେଇକି ପିଠାପଣା ସରିଲା, ଆଉ ଏତିକି ଅଛି ହାର ପାଳିକି, ଏତେ ସବୁ ଅଛି କରିବିନି, ବହୁତ କମ୍ କରିବି। ଆଉ ଗୁଲୁକୁ ଟିକେ ଗାର୍ଗେଲ୍ କରେଇଦେବି, ତାପରେ ଯାଇକି ଶୋଇପଡ଼ିବୁ, ଶୀତ ବି ପ୍ରବଳ ହେଲାଣି ଆଜିଠୁ। ତ ଆଉ କେମିତି କରିବି ଆଗକୁ ସବୁ କାମ, ଗୁଲୁ କେମିତି ରେଡ଼ି କରିକି ସ୍କୁଲ ଛାଡ଼ିବି, ସେଇଟା ମୋର ଟେନସନ୍ ହେଇଗଲାଣି। ଦେଖାଯାଉ କ'ଣ ହେଉଛି, କେମିତି କ'ଣ କରୁଛି। ଆଜି ପାଇଁ ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି, ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ ମୋର ସବୁ ନୂଆ ନୋଟିଫିକେସନ୍ ପାଇପାରିବେ। ବେଲ୍ ଆଇକନ୍କୁ ଅଲ୍ରେ ରଖିଲେ ହିଁ ମୋର ନୂଆ ନୂଆ